ମଦ ମାଫିଆଙ୍କ ଘରେ ଚଢ଼ାଉ କଲା ଚାରିଟି ବିଭାଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରେ ମଦ ମାଫିଆଙ୍କ ପୁରୁଣା ଘରେ ଉପରେ ଚାରି ବିଭାଗର ବଡ଼ ଧରଣର ଚଢ଼ାଉ। 1000 ଲିଟର ଦେଶୀ ମଦ, 14ଟି ବାଇକ୍, ଗୋଟିଏ ସ୍କର୍ପିଓ ସମେତ ବିପୁଳ ପରିମାଣରେ କୋଇଲା ଓ ଶାଳ କାଠ ଜବତ। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ୍ବପଳାସ ଗ୍ରାମର ଦୀପେନ କୁମାର ସାହୁ, ଅଶୋକ ମହାପାତ୍ର ଓ ଅରୁଣ ମହାପାତ୍ରଙ୍କ ଘରେ ବିପୁଳ ପରିମାଣର ଦେଶୀ ମଦ ଥିବା ଖବର ପାଇ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ଦେଶୀ ମଦ ସମେତ ବିପୁଳ ପରିମାଣରେ କୋଇଲା ଓ ଶାଳ କାଠ ଥିବା ଦେଖି ତୁରନ୍ତ ଖଣି ବିଭାଗ ଓ ବନ ବିଭାଗକୁ ଖବର ଦେଇଥିଲେ। ଉଭୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ ଟଙ୍କାର କୋଇଲା ଓ ଶାଳ କାଠ ଜବତ କରିଥିଲେ। ଚାରି ବିଭାଗର ଚଢ଼ାଉ ଫଳରେ ଦୀପେନ ଓ ଅଶୋକ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ଅରୁଣ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଚାରି ବିଭାଗର ଏହି ବଡ଼ ଧରଣର ଚଢ଼ାଉ ମଦ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।